ଆଜିର ଦିନରେ ବଢ଼ି ଚାଲିଛି ଆତ୍ମହତ୍ୟା ସଂଖ୍ୟା। ସକାଳର ଖବର ହେଉ କିମ୍ବା ଖବରକାଗଜରେ ସର୍ବଦା ଏହି ଆତ୍ମହତ୍ୟା ଘଟଣା ପୃଷ୍ଠମଣ୍ଡନ କରିଥାଏ। ସାନ ସାନ ପିଲାଙ୍କଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ ଯାଏଁ ବିଭିନ୍ନ କାରଣରୁ ଆପଣେଇ ନେଉଛନ୍ତି ଆତ୍ମହତ୍ୟାକୁ। ମଣିଷ ଜୀବନ ଏକ ଦୁର୍ଲଭ ଜୀବନ, ଏଥିରେ ଦୁଃଖ ଅଛି, ସୁଖ ଅଛି, ସମସ୍ୟା ବି ଅଛି। କିନ୍ତୁ ଜୀବନରେ କେତେବେଳେ ଟିକିଏ ଦୁଃଖ କିମ୍ବା ବିଫଳତା ଆସିଗଲେ ବହୁ ପ୍ରତିଷ୍ଠିତ ବ୍ୟକ୍ତିମାନେ ମଧ୍ୟ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତିକୁ ଗ୍ରହଣ କରୁଛନ୍ତି। ଆତ୍ମହତ୍ୟା କରିବା ପଛରେ ବିଭିନ୍ନ କାରଣ ରହିଛି। ପାରିବାରିକ, ବ୍ୟକ୍ତିଗତ ସମସ୍ୟା, ପ୍ରେମ ସମ୍ପର୍କ, ମାନସିକ ଅସୁସ୍ଥତା ଏବଂ ବେରୋଜଗାର ଆଦି କାରଣରୁ ଆତ୍ମହତ୍ୟାକୁ ଶେଷ ବାଟ ବୋଲି କିଛି ଲୋକ ବାଛି ନେଉଛନ୍ତି। ତେବେ ଆତ୍ମହତ୍ୟାର ସବୁଠୁ ବଡ଼ କାରଣ ହେଉଛି ଅବସାଦ। ଲୋକଟିଏ ଅବସାଦରେ ରହିଥିଲେ ଅନ୍ୟମାନେ ଜାଣିପାରନ୍ତି ନାହିଁ, ଶେଷରେ ସେ କିଛି ବୁଝି ନପାରି ନିଜେ ବରଣ କରିନିଅନ୍ତି ମୃତ୍ୟୁକୁ। ତେବେ ଆତ୍ମହତ୍ୟା କୌଣସି ପ୍ରକାରର ସମସ୍ୟାର ସମାଧାନ ନୁହେଁ। ପ୍ରତ୍ୟେକଟି ମଣିଷ ଏକଥାକୁ ବୁଝିବା ଦରକାର। ସମ୍ପ୍ରତି ବଢ଼ୁଥିବା ଆତ୍ମହତ୍ୟା ଘଟଣା ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠାଏ ଯେ ଆମେ କେଉଁ ପ୍ରକାରର ଶିକ୍ଷା ବ୍ୟବସ୍ଥା ବିକାଶ କରିଛୁ, ଯେଉଁଥିରେ ଯୁବକମାନେ ସାମାନ୍ୟ ବିଫଳତା ହେଲେ ମଧ୍ୟ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଉଛନ୍ତି। ସେମାନଙ୍କର ଲାଳନ ପାଳନ ଏବଂ ସାମାଜିକ ଗଠନ ଉପରେ ମଧ୍ୟ ଉଙ୍କି ମାରୁଛି ପ୍ରଶ୍ନ। ତେଣୁ ଆତ୍ମହତ୍ୟାକୁ ରୋକିବାକୁ ହେଲେ ସମସ୍ତଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ହେବାକୁ ପଡ଼ିବ ଯତ୍ନବାନ। ବିଶେଷ କରି ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ସହ ପରିବାର ଭିତରେ ମଧ୍ୟ ବଡ଼ମାନଙ୍କୁ ଅଧିକ ଯତ୍ନବାନ ହେବା ଆବଶ୍ୟକ। ଅଭିଭାବକମାନେ ପିଲାମାନଙ୍କ ସହିତ ଏଭଳି ସମ୍ପର୍କ ବନେଇବା ଉଚିତ ଯେ ସେମାନେ ସହଜରେ ବଡ଼ମାନଙ୍କ ସହ ନିଜର ମନ କଥା ବାଣ୍ଟିପାରିବେ, ଯାହାଦ୍ୱାରା ବଡ଼ମାନେ ସେମାନଙ୍କୁ ବତାଇପାରିବେ ସଠିକ୍ ମାର୍ଗ। ଭଗବାନଙ୍କ ପ୍ରଦତ୍ତ ଏହି ଅମୂଲ୍ୟ ଜୀବନର ସମ୍ମାନ କରିବା ସହ ବାପା ମାଆଙ୍କ ଅବଦାନକୁ ସର୍ବଦା ଆଖି ଆଗରେ ରଖିବା ଉଚିତ। ସର୍ବଦା ନିଜକୁ ଖୁବ୍ ଭଲ ପାଇବା ଆବଶ୍ୟକ, ଯାହାଦ୍ୱାରା ନିଜ ଜୀବନ ବହୁତ ଦାମିକା ଲାଗିବ। ଏହାକୁ ହରାଇବା ବଦଳରେ ଆମେ ତାକୁ ଆହୁରି ସୁନ୍ଦର କରିବାକୁ ଲାଗିପଡ଼ିବା ଏବଂ ଆତ୍ମହତ୍ୟା ସଂଖ୍ୟା ଧୀରେ ଧୀରେ କମିବ।